नमस्कृत्य नरं चैव नरोत्तमं देवं सरस्वतीं व्यासं ततो जयमुदीरयेत् मूकं करोति वाचालं पङ्गुलं भयते गिरिं यत्कृपातमहं वन्दे परमानन्द माधवम् अतः श्रीमद् भगवत गीता षष्ठोध्याय ध्यान योग पंचम मंत्र नात्वानं अवसादयेत् आत्मैव ह्यात्मनो बन्धु आत्मनो नात्मनो बन्धु आत्मैव ह्यात्मनो बन्धु रात्रैव रिपुरात्मनः बन्धु बन्धुरात्मात्मनः स्तस्य येन तेन येन तेनात्मनो युतः बन्धुरात्मात्मनस्तस्य त्वनोजितः अनात्मनस्तु शत्रुत्वे वर्तिता तेव शत्रुवत् जितात्मनः प्रशान्तस्य परमात्मा समाहितः शीतोष्ण सुखदुःखेषु तथा मानापमानयोः श्री श्री भगवान श्री कृष्णचंद्र कहते अर्जुन मत कथित परम वाक्य श्रवण कर जहां भगवान श्री कृष्ण युद्ध भूमि रे म्रियमाण अर्जुनंकर ज्ञान संपादन करिबा निमन्ते बुद्धि को स्थिर करिबा निमन्ते कार्याकार्य निर्णय करिबा निमन्ते उपदेश प्रदान करिथिले सेई महान वाक्य समूह संख्या रे 700 मात्र प्रश्नोत्तर सह ताहा श्रीमद् भगवत गीता रूपरे प्रख्यात जहांको आम्भे माने अनुसरण करुछे ए श्रीमद् भगवत गीता देवभूमि आर्यावर्त भारत वर्षर जो स्थानरे अध्यात्म भाव सर्वदा संपूर्ण भाव तरंगित होता अध्यात्म भावना दुखर कथा कली प्रभाव रे किछी किछी
ପାଶ୍ଚାତ୍ୟ ଭାବନା ଓ ପାଶ୍ଚାତ୍ୟ ଆଚରଣ ପାଶ୍ଚାତ୍ୟ ରୁଚିଭିତ୍ତିକ ଜୀବନଯାପନ ଅଧୁନା ସମାଜରେ ଦେଖିବାକୁ ମିଳେ। କଳିର ପ୍ରଭାବ, ଆଧ୍ୟାତ୍ମିକତାର ହ୍ରାସ ଆମମାନେ ଦେଖିବାକୁ ପାଉଛୁ ସମାଜରେ, ଏବଂ ଏ ବିଳାସିତା ଦେହ ଭୋଗ ଯାହା ବନ୍ଧନର ମୂଳ କାରଣ, ଯାହା ଜୀବକୁ ଅଧୋଗତି ପ୍ରଦାନ କରେ, ସେ ଅଭିବୃଦ୍ଧି କରି ପାଇବାରେ ଲାଗିଛି। ଭୋଗ ସର୍ବସ୍ୱ ଅର୍ଥ ସର୍ବସ୍ୱ ହେଇଯାଉଛି ଭାରତୀୟ ଅଧ୍ୟାତ୍ମ ସମାଜ। କାଁ ଭା କେତେ ଜଣ ପ୍ରାଚୀନ ବ୍ୟକ୍ତିଙ୍କ ନିକଟରେ, ବୟସାଧିକ ବ୍ୟକ୍ତିଙ୍କ ନିକଟରେ ଏହି ଅଧ୍ୟାତ୍ମ ଆଚରଣ ସାମାନ୍ୟ କ୍ୱଚିତ ଦେଖିବାକୁ ମିଳୁଛି। ଯେଉଁ ଦେବତା ଟିକେ ଦେଖିଲେ ପ୍ରଣାମ କରିବା, ଶାସ୍ତ୍ର ପୁରାଣ ଟିକେ ଶ୍ରବଣ କରିବା ବା ଆଲୋଚନା କରିବା ବା ଚର୍ଚ୍ଚା କରିବା, ଦୁଃଖୀ ଟିକେ ଦେଖିଲେ ତାର ସେବା ଶୁଶ୍ରୂଷା କରିବା, ରାତି ପାଇଲେ ସ୍ନାନ କରି ଚନ୍ଦନ ଟିକେ ଲଗେଇ ଦେବ ପୂଜା ଟିକେ ଘରେ କରିବା, କେତେଜଣ ପ୍ରାଚୀନଙ୍କ ଭିତରେ ଦେଖିବାକୁ ମିଳୁଛି। ଇଏ କଳିକାଳର କାର୍ଯ୍ୟ, କଳିକାଳରେ ପ୍ରତି କଳିରେ ଏଭଳିଆ ହୁଏ। ଧର୍ମ ଧୀରେ ଧୀରେ ବିଲୁପ୍ତ ହୁଏ ଏବଂ ପରିଶେଷରେ ଧ୍ୱଂସମୁଖକୁ ଟାଣି ନିଏ। କଳିର ଅନ୍ତିମ ଭାଗରେ ଏ ସମାଜ ଧ୍ୱଂସ ହୋଇଯାଏ, ପୁନର୍ବାର ସତ୍ୟ ଯୁଗ ଆରମ୍ଭ ହୁଏ, ଚତୁଷ୍ପାଦ ଧର୍ମ ଆଚରିତ ହୁଏ, ଶାନ୍ତି ମିଳେ, ସୁଖ ମିଳେ। ଏ ଭୋଗ ଭଳି ବିଳାସିତା ଭିତରେ କେବଳ ପ୍ରୋବ୍ଲେମ, ଯେଉଁଠିକି ଗଲେ ଆମେ ଦେଖୁଛୁ ନାନା ପ୍ରକାରର ପ୍ରୋବ୍ଲେମ, ଅସୁବିଧା, ପ୍ରୋବ୍ଲେମ, ସଙ୍କଟ, ସବୁଥର ସଙ୍କଟ। ପିଲାଟିଏ ସ୍କୁଲରେ ପାଠ ପଢିବା ପାଇଁ ମଧ୍ୟ ସଙ୍କଟ, ଯାହା ହଉ ବହୁତ କଥା, ତାକୁ ଆଲୋଚନା କରିବାନି। ଏଇ ଯୋଉ ଆଧ୍ୟାତ୍ମିକ ସମାଜ, ଇଏ ନିର୍ଭର କରୁଥିଲା ଶାସ୍ତ୍ର ନିର୍ଦ୍ଦେଶ ଉପରେ। ଶାସ୍ତ୍ରମାନେ ଯେଉଁ ନିର୍ଦ୍ଦେଶ ଦଉଛନ୍ତି, ସେ ନିର୍ଦ୍ଦେଶରେ ଏମାନେ ଜୀବନଯାପନ କରୁଥିଲେ, ନିଜକୁ ପରିଚାଳିତ କରୁଥିଲେ, ଏକ ପ୍ରକାର ଶାନ୍ତିରେ ଥିଲେ। ଏଇ ଆମେ ପିଲାଦିନେ ଦେଖିଛେ ଆମର ପିତୃ ପିତାମହ ଗଣ ଏକ ପ୍ରକାର ଶାନ୍ତିରେ ଥିଲେ, ଏତେ ଅଶାନ୍ତ ଅବସ୍ଥା ସେମାନଙ୍କର ନଥିଲା। ବେଳକୁ ବେଳ ଜୀବନଯାପନ ଦୁର୍ବହ ହୋଇଯାଉଛି, ଗୋଟେ ଭୟଙ୍କର ପ୍ରହେଳିକା ଭିତରେ ଆମକୁ ଜୀବନ ଆଗେଇ ନେବାକୁ ପଡୁଛି, ଶାନ୍ତି ନାହିଁ, ସବୁବେଳେ ଦୁଶ୍ଚିନ୍ତା। ଯାହା ହଉ, ଏଇ ଯୋଉ ଶାସ୍ତ୍ରଗଣ ଆମକୁ କିପରି ଜୀବନଯାପନ କରିବାକୁ ହବ ନିର୍ଦ୍ଦେଶାବଳୀ ଦେଉଥିଲେ, ସେ ଶାସ୍ତ୍ରମାନେ, ସନାତନୀୟ ଶାସ୍ତ୍ରମାନେ, ଭାରତୀୟ ଶାସ୍ତ୍ରମାନେ ଦୁଇ ଭାଗରେ ବିଭକ୍ତ, ଆଗମ ଓ ନିଗମ। ଶ୍ରୀମଦ୍ ଭଗବତ ଗୀତା ଏଇ ନିଗମମାନଙ୍କର, ନିଗମ ଶାସ୍ତ୍ରମାନଙ୍କର ସାର ସଂଗ୍ରହ, ସ୍ୱୟଂ ଭଗବାନ କହୁଛନ୍ତି। ଆଗମ ନିଗମ କହିଲେ କଣ? ନିଗମ ଯେଉଁ ବାକ୍ୟ ଗୁଡିକ ଭଗବାନଙ୍କ ମୁହଁରୁ ବାହାରିଛି, ଅବଶ୍ୟ ପରମ୍ପରା କ୍ରମେ ଗଢି ଆସିଛି, ଶିଷ୍ୟ ଗୁରୁ ପରମ୍ପରା କ୍ରମେ ଗଢି ଆସିଛି, କିନ୍ତୁ ଭଗବାନଙ୍କ ମୁଖ ନିଃସୃତ, ବ୍ୟାସଙ୍କ ରଚିତ ବାକ୍ୟ ଗୁଡିକ ମଧ୍ୟ ଭଗବତ ବାକ୍ୟ। କାହିଁକି ନା ବ୍ୟାସଙ୍କୁ ମଧ୍ୟ ଆମେ ଭଗବାନ ରୂପେ ଗ୍ରହଣ କରୁଛୁ। ତତୁ ସପ୍ତଦଶୀ ଜାତ
सत्यवत्यं पराशरात चक्रे वेद तरुर शाखा दृष्ट्वा लोकाल्प मेधस। कलिकालर लोक मैंने अल्प मेधा हीजे बुद्धिवृत्ति कमिजी एम शास्त्र गभीर जटिल जिनस धरी पारे बुझी पारे रुचि विरक्त हे सह करे तेणु यहां सहज सरल करदबा बोली वेद को चारि भाग कर चक्रे वेद तरुर शाखा वेद रूप कथर गोटे चारिटा आग वेद एक चारि भाग कले चक्रे चक्रे कहले कले चक्रे वेद तरुर शाखा दृष्ट्वा लोकल्प मेधस एगुड़ी कहला निगम जोड़ी भगवत मुख निश्रुत वाक्य आउ केते गुड़िए वाक्य आम पाइबा देवदेव महादेव साक्षात भगवान शंकर मुख निश्रुत वाक्य भगवान शिव द्वितीय तत्व कहले चले देवता पर्यायर हरि की परे आमे पाउचु हर को सी हरि किए हर कम नुहंती ये पार्वती सम्मुख में अनेक गुड़िया कथा कही अनेक गुड़िया कथा कर शिव कौन से गुड़ाक शुणा कि अलग कथा नुहे भगवान जो निगम कही मुनि ऋषि मानू से गुड़ाक ही शिव कहते टे अलग रंग देकर कहते ना भगवान मुख निश्रुत वाक्यावली वेद वेदांत पुराण श्रुति संहिता इत्यादि ताठू भिन्न कथा किसी कहना जिनिसा से किंतु अलग ढंग से प्रकाश करगुड़ आगम कह जाए आगम आगत पंचवक्तरांतु पंचवक्त्र शिव पंचानन आगत पंचवक्तरांतु गतंच गिरिजानने मतंच वासुदेवस्य वासुदेवंगर मत भगवान वासुदेव जो कथा गुड़ा कहते मुनि ऋषि मानू से कहते तस्मात आगमम उच्यते सकल निगम शास्त्र भगवत मुख निश्रुत शास्त्र मानकर सार तत्व जो थे अच्छी यहाँ मत सीधा सड़क भगवान को मुख निश्रुत वाक्य मूल द्वितीय जिनस हूँ आगम हूं कि निगम हूं मुनि ऋषि मैंने जहां निर्णय करगवान वाक्य जीव मात्रे समस्ते आनंद चाहती सुख चाहती दुख कही हेले चाहे ना ये सुख बा आनंद खोजुंट प्रत्येक पदार्थ रु से सुख बा आनंद और उच्च गोटे आईटी ना दि जगार सुख मिले ना गोटे जगार मिले गोटे जगार मिले से के ना केवल भगवान आनंद मिले से आनंद झरे आनंद दुग्ध से आनंद दुख दुहिमा को कहे भगवान ठार आनंद दुहिमा को कहे एणु निगम शास्त्र मान एकमात्र उद्देश्य हूँ भगवान को जानिना भगवान को देखिबा भगवान को सेवा करिबा एतिके ही उद्देश्य ईश्वर को व्यतीत निगम शास्त्र मानकर कौन से उद्देश्य ना कले बड़े कौशल कू बाटे केमती हेले भगवान को दर्शन करिबा भगवान को अनुभव करिबा भगवान को विषय चार कथा जानिबा भगवान का कथा शुणा भगवान का कथा गाइबा शुणा गाइबा साधन होगा उद्देश्य तो है इतनी अंत तो भगवान को जानी पक आदि पारुच देखी पक आखिरी जदि पारुच सेवा कर तीन टा जिन ज्ञान जोग भक्ति तीन साधने रे ब्रह्म आत्मा
ଭଗବାନ ତ୍ରିବିଧି ପ୍ରକାଶେ ଚେତନ ଜାତାମୃତ ଏଇ ବାକ୍ୟରେ ଏଇ କଥାଟି କହୁଛନ୍ତି ଯେ ତିନୋଟି ହେବା ଜାଣିବ ତ କିଛି ଭଗବାନଙ୍କ ବିଷୟରେ ଅନ୍ତତଃ ଜାଣିବ ଜାଣିବ କହିଲେ ତମେ ଜ୍ଞାନୀ ହେଇଗଲ ସେଥିରୁ ମଧ୍ୟ କିଛିଟା ଶାନ୍ତି ପାଇବ କିଛିଟା ଆନନ୍ଦ ପାଇବ ଦୁଃଖ ଲାଘବ ହେଇଯିବ ଆଉ ଯଦି ଟିକେ ଅଧିକା ଚେଷ୍ଟା କରୁଛ ପାରୁଛ ତାହେଲେ ଦେଖିବ କଣ ସେଟା ହଉଛି ଯୋଗ ଯୋଗରେ ଭଗବାନ ଦୁଶନ୍ତି ଭଗବାନଙ୍କୁ ଦେଖି ହୁଏ ଯୋଗାଭ୍ୟାସ କଲେ ଏଇ ଷଷ୍ଠ ଅଧ୍ୟାୟରେ ଭଗବାନ ସେଇଠି ବତଉଛନ୍ତି ଆଉ ଯଦି ତୁମେ ବିଶେଷ ଭାଗ୍ୟବାନ ସମର୍ଥଶାଳୀ ଗୋଟେ ସୁଯୋଗରେ ଆରମ୍ଭ କରିଦେଇଛ ସାଧନା ଭଗବାନଙ୍କୁ ସେବା କର ତିନିଟା ପର୍ଯ୍ୟାୟ ତାହା ହଉଛି ଭକ୍ତି ଭଜ ଧାତୁର ଅର୍ଥ ସେବା ଭଜ ଇତି ସେବାୟା ବୋଲି ପାଣିନି କରିଲେ ସେ ଭଜ ଧାତୁରୁ ଆକେ ତିନି ପ୍ରତ୍ୟୟରେ ଭକ୍ତି ଶବ୍ଦଟି ସୃଷ୍ଟି ହୁଏ ଭଗବାନଙ୍କୁ ଜାଣ ଭଗବାନଙ୍କୁ ଦେଖ ଭଗବାନଙ୍କୁ ସେବା କର ଇତ୍ୟନ୍ତି ହେଉଛି ମୂଳ ଜିନିଷ ଭଗବାନ ଶ୍ରୀକୃଷ୍ଣ ନିଜ ମୁଖ କଥିତ ଗୀତାରେ ଅତି କମ ଶବ୍ଦରେ ଅତି ଅଳପ ଶ୍ଳୋକରେ ଭାଗବତ 18,000 ମହାଭାରତ 1,00,000 ରାମାୟଣ 24,000 ସ୍କନ୍ଦପୁରାଣ 81,000 ଏକାଅଶୀ ସହସ୍ରାଂ ସଂହିତାୟାଂ କିନ୍ତୁ ଗୀତା ମାତ୍ର 700 ଗୀତା ମାତ୍ର 700 700 ଶ୍ଳୋକ ଭିତରେ ଭଗବାନ ସବୁ ଶାସ୍ତ୍ରର ସାର ଆଉ ସବୁ କଥା ଥୋଇ ଦେଇଥିବାରୁ ଟିକେ କଷ୍ଟ ହେଇଯାଉଛି ଯଦି ବିସ୍ତୃତ ହେଇ କହିଥାନ୍ତେ ଭାଗବତ ବିସ୍ତୃତ ହେଇ କୁହାଯାଉଛି 18,000 ଶ୍ଳୋକ କିଛି ଚିନ୍ତା ନାହିଁ ଅତି କମରେ କୁହାଯାଉଥିବାରୁ ଆମକୁ ଭିତରକୁ ବସିବାକୁ ଟିକେ କଷ୍ଟ ହେଉଛି କିନ୍ତୁ ଗୀତାର ତାତ୍ପର୍ଯ୍ୟ ହେଲା ଏହା ତେବେ ଭଗବାନଙ୍କର ନିଜ ମୁହର କଥା ବାଣୀ ଇଏ ଯେ ଆରେ ପିଲେ ତମେ ଜ୍ଞାନ ମାର୍ଗରେ ମତେ ଜାଣିପକ କିମ୍ବା ଯୋଗ ମାର୍ଗରେ ମତେ ଦେଖିପକ କିମ୍ବା ଭକ୍ତି ମାର୍ଗରେ ମୋର ସେବା କର ଏ ତିନିଟା କାର୍ଯ୍ୟ କରିବା ପୂର୍ବରୁ ତୁମକୁ ପ୍ରସ୍ତୁତ ହେବାକୁ ହେବ ଗୋଟେ ପ୍ରସ୍ତୁତି ରହିଛି ତୁମେ ଗାଧେଇବାକୁ ଯିବ ହଁ ଗାଧେଇବାକୁ ଯିବି ତାର ପ୍ରସ୍ତୁତି ଗାମୁଛା ବଦଳିବ ତେଲ ଲଗେଇବ ସାବୁନ ଧରିବ ଏଇଟା ତାର ପ୍ରସ୍ତୁତି ଗାଧେଇବାକୁ ଯିବାର ପ୍ରସ୍ତୁତି ଆମେ ପ୍ରସ୍ତୁତିଟାକୁ ଦେଖି ପକେଇଲେ ଜାଣିପକା ଯେ ଘର ଗାଧେଇ ଯାଉଛ ଯେ ତେଲ ଫେଲ ଲଗେଇକି ହାତ ସାବୁନ ଧରିଛ ପ୍ରସ୍ତୁତି ଆମେ ଭୋଜନ କରିବାକୁ ଯିବା ଗୋଡ ହାତ ମୁହଁ ଧୋଇବା କୁଳି କରିବା ଶୁଦ୍ଧ ବସ୍ତ୍ର ପିନ୍ଧିବା ପାଣି ଗ୍ଲାସ୍ଟିଏ ଧରିବା ଭୋଜନ କରିବାକୁ ଯିବା ଜଣେ ଜାଣିପକା ତାର ପ୍ରସ୍ତୁତି ଯେପରି ପୂର୍ବ ପ୍ରସ୍ତୁତି ଭଗବାନଙ୍କ ସାଥିରେ ତୁମେ ସମ୍ବନ୍ଧଯୁକ୍ତ ହେବାକୁ ଯଦି ଚାହୁଁଛ ଯଦି ସମ୍ବନ୍ଧଯୁକ୍ତ ହେବାକୁ ଚାହୁଁଛ ତାହେଲେ ପୂର୍ବ ପ୍ରସ୍ତୁତିଟି ଦରକାର ସେ ପୂର୍ବ ପ୍ରସ୍ତୁତିଟି ହେଉଛି କର୍ମ ସେ ପୂର୍ବ ପ୍ରସ୍ତୁତିଟି ହେଉଛି କର୍ମ ଯେମିତି ଭୋଜନ କରିବାକୁ ଗଲେ ଆମେ ମୁହଁ ଧୋଇ କୁଳି ହାତରେ ହାତ ଧୋଇକିରି ଯାଉଛେ ଭୋଜନ କରିବାକୁ ସେଭଳିଆ ଭଗବାନଙ୍କ ସମ୍ପର୍କ ରଖିବାକୁ ଯାଉଛ ଯଦି ଜ୍ଞାନ ମାର୍ଗରେ ଜାଣିବାକୁ ଚାହୁଁ ଯୋଗ ମାର୍ଗରେ ଦେଖିବାକୁ ଚାହୁଁ କିମ୍ବା ଭକ୍ତି ମାର୍ଗରେ ସେବା କରିବାକୁ ଚାହୁଁ ଯାହା ତୁମେ କରିବ ତୁମକୁ ଆଗ ପ୍ରସ୍ତୁତ ହେବାକୁ ପଡିବ ସେ ପ୍ରସ୍ତୁତି ହେଉଛି ଚିତ୍ତ ଶୁଦ୍ଧି କର୍ମ କଲେ ଚିତ୍ତ ଶୁଦ୍ଧି ହୁଏ କର୍ମ କଲେ ଚିତ୍ତ ଶୁଦ୍ଧି ହୁଏ ଅତଏବ ପ୍ରଥମେ ଆମକୁ କର୍ମଯୋଗ ବିଷୟରେ ଭଗବାନ କହିଲେ ନିଷ୍କାମ କର୍ମ କରିବାକୁ କହିଲେ କର୍ମ କରିଯାଅ
କର୍ମ କରିଯାଅ। ତୁମର ଯାହା ଭୋଜନ କରିବା କଥା ଥୁଆ ହେଇଛି ଚୈତନ୍ୟ ଚର୍ଚ୍ଚା ମତରେ ରୂପରୁ ସ୍ୱାମୀଙ୍କୁ ବତାଉଛନ୍ତି ମହାପ୍ରଭୁ, ଯଦି ଖାଇବାକୁ ଯୋଗ ନାହିଁ ଆଜି ତମ କପାଳରେ ଉପବାସ ରହିଛି, ଘରେ ତମେ ପାଞ୍ଚ ପ୍ରକାର ରୋଷେଇବାସ କରି ସୁନ୍ଦର କରି ସଜାଡ଼ି କରି ରଖିତ କଣ ହବ, ଖାଇବାକୁ ଯିବା ପୂର୍ବରୁ ରୋଷେଇବାସ ସରିଲା କୌଣସି ଗୋଟେ କାରଣ ଗଲେ ଘରେ କଳହ ହେଇଯିବ, ଗଣ୍ଡଗୋଳ ହେଇଯିବ, ଖାଇବା ଗନ୍ଧ, କେହି ଖାଇଲେନି, ଫିଙ୍ଗା ଫୋପଡ଼ା ହେଲା। ଯଦି ଖାଇବାକୁ ତମର ଯୋଗ ନାହିଁ ହଠାତ ଜ୍ୱର ଆସିବ, ନାନା କାରଣ କହିଛନ୍ତି ମହାପ୍ରଭୁ, ନାନା କାରଣ କହିଛନ୍ତି। ଖାଦ୍ୟଟା ବା ଆହାରଟା ପୁଣି ଆମର ପୂର୍ବରୁ ପ୍ରସ୍ତୁତ ହେଇଥୁଆ ହେଇଛି, ଆମେ ଯୁଆଡ଼େ ଯିବା ଆମ ଖାଦ୍ୟ ଆମ ପଛରେ ପଛରେ ଗୁଡ଼େଇଛି, ଏକଥା କହୁଛନ୍ତି। ଉପନିଷଦର ଗୋଟିଏ କଥା ଅନେକ ସମୟରେ ମୁଁ କହେ, ମନେ ପକାନ୍ତୁ, ଶିଶୁ ବ୍ରହ୍ମଚାରୀଟିଏ ବାଳକ ବ୍ରହ୍ମଚାରୀଟିଏ କେବେ ଭିକ୍ଷା କରିବାକୁ ଜନପଦକୁ ଯାଏ ନା, ଦିନେ ଜନପଦକୁ ଭିକ୍ଷା କରିବାକୁ ଯାଇ ଗୋଟିଏ ଯୁବତୀ କନ୍ୟା କୂଅରୁ ପାଣି ବାହାର କରୁଥିବା ଦେଖି ଗୁରୁଦେବଙ୍କୁ ଆସିକରି ଚ୍ୟାଲେଞ୍ଜ କରିଦେଲା, କଣ ପାଇଁ ଗୁରୁଦେବ ମୋତେ ପଠେଇଛନ୍ତି ଆପଣ ଭିକ୍ଷା କରିବାକୁ, ମୋ ଦ୍ୱାର ଦ୍ୱାର ବୋଲିକରି ମୁଁ କାହିଁକି ଭିକ୍ଷା କରିବି ଯେ, କେବେ ସନ୍ତାନଟେ ଜନ୍ମ ହବ ଯେ ତାର ପୂର୍ବରୁ ଭଗବାନ ଯଦି ଖାଦ୍ୟ ପ୍ରସ୍ତୁତ କରି ତା ମା ହୃଦୟରେ ରଖିଛନ୍ତି, ମୁଁ କହି ରଖିନାହାନ୍ତି, ମୁଁ ଆଜି କଣ ଖାଇବି। ମନେ କରୁଛି କି ବହୁତ ଦିନ ତଳେ ଆଲୋଚନା ହେଇଛି, ଏଇଟା ଉପନିଷଦର କଥା, ଏଇଟା ଉପନିଷଦର କଥା। କେବେ ସେ ସନ୍ତାନ ଜନ୍ମ କରିବ ତା ସନ୍ତାନ କଣ ଖାଇବ ବହୁତ ଦିନ ଅଛି, ତେଣୁ ତାର ହୃଦୟରେ ଖାଦ୍ୟ ଥଳି ତିଆରି କରି ରଖିଛନ୍ତି ଭଗବାନ, ଆଉ ଆମ ପାଇଁ ରଖିନାହାନ୍ତି। ଦେଖନ୍ତୁ ବହୁତ କଥା ତ ଏତାଦୃଶ ଭାବରେ ଆମକୁ କେବଳ ଆହାର ଆଦି ବିଷୟରେ ଛଟପଟ ନ ହୋଇ କୌଣସି ମତେ ଈଶ୍ୱର ସ୍ମରଣ କରିବା ଦ୍ୱାରା ହିଁ ଆମେ ଆନନ୍ଦ ପାଇବା। ଆମେ ଖୋଜୁଥିବା ଆନନ୍ଦ ଈଶ୍ୱର ଚିନ୍ତନ ବ୍ୟତିରେକ କେବେ ହେଲେ ମିଳେ ନା, ଯୋଉଗୁଡାକ ଆମକୁ ଆନନ୍ଦ ଭଳିଆ ଦିଶୁଛି ହରିସ୍ମରଣ ବିନା ଆନନ୍ଦ ଭଳିଆ ଦିଶୁଛି ସେଗୁଡାକ ପ୍ରକୃତ ଆନନ୍ଦ ନୁହେଁ, ସେଗୁଡାକ ପ୍ରକୃତ ଆନନ୍ଦ ନୁହେଁ, ସେଗୁଡାକ ଆନନ୍ଦ ଭଳିଆ ଝଲ ଭଳିଆ ଦିଶୁଛି, ଛରି ପକେଇଲେ ହାତ ପୋଡ଼ିଯିବ, ପରବର୍ତ୍ତୀ କାଳରେ ଦୁଃଖଦାୟକ ଆନନ୍ଦ ଭଳିଆ ଦେଖାଯାଉଛି, ଅନନ୍ତର ଦୁଃଖ ପ୍ରଦାନ କରୁଛି। ଉତ୍ତମ ରୂପେ ବିବେଚନା କରି ମୁନି ଋଷିମାନେ କଥା କହିଛନ୍ତି, ଶାସ୍ତ୍ର କଥା କହିଛନ୍ତି, ତେଣୁ ଆମେ ନିଜକୁ ସଂଯତ ପୂର୍ବକ ଈଶ୍ୱରଙ୍କ ଉପାସନା ଉଦ୍ଦେଶ୍ୟରେ ଜ୍ଞାନ ହଉ, ଯୋଗ ହଉ, ଭକ୍ତି ହଉ, କୌଣସି ପଥରେ ଆଗେଇ ଯିବାକୁ ହବ, କିନ୍ତୁ ପ୍ରଥମରେ ଚିତ୍ତ ଶୁଦ୍ଧଙ୍କୁ ରୂପ ବନେଇଲେ କୋଉ ବାଟରେ ଯାଇପାରିବନି, କୋଉ ବାଟରେ ଯାଇପାରିବନି। ଯଦି ଚିତ୍ତ ଶୁଦ୍ଧି କରି ଜ୍ଞାନ ଆରମ୍ଭ କରିଛ, ଯୋଗ ଓ ଭକ୍ତି ଆପେ ଆସି ପହଞ୍ଚିବେ। ଯଦି ପ୍ରଥମରୁ ଯୋଗ ଆରମ୍ଭ କରିଛ, ଜ୍ଞାନ ଓ ଭକ୍ତି ଆସିକରି ପହଞ୍ଚିବେ ବାଟରେ। ଯଦି ପ୍ରଥମରୁ ଭକ୍ତି ଆରମ୍ଭ କରିଛ, ଜ୍ଞାନ ଯୋଗ ବିଷୟରେ ତମର କିଛି ଜାଣିନ, ସେ ଦିଟା ମଧ୍ୟ ଆସି ପହଞ୍ଚିବେ, ତମେ ଗୋଟେ ଆରମ୍ଭ କଲେ ତିନିଟା ଆଗରୁ ସିଦ୍ଧି ପାଇବ। ତେଣୁ ଭଗବାନ ବାରମ୍ବାର କହୁଛନ୍ତି ନା, ଏଗୁଡ଼ାକ ଯୋଉ ଗୋଟିଏ ଅର୍ଜୁନ, ଏଗୁଡ଼ାକ ଯୋଉ ଗୋଟିଏ ଅର୍ଜୁନ, ଯତ ସାଂଖ୍ୟ ପ୍ରତି ସ୍ଥାନ ତତ୍ଯୋଗୀ ଗମ୍ୟତି ଏକମ ସାଂଖ୍ୟଞ୍ଚ ଯୋଗଞ୍ଚ ଜ ପଶ୍ୟତି ସ ପଶ୍ୟତି ନାଇଁକି, ଏକା ଜିନିଷ ଗୁଡ଼ିକ କହୁଛନ୍ତି, ଗୋଟିଏ ଜିନିଷ, ଏହାର ଲକ୍ଷ୍ୟ ହେଲା ଭଗବାନଙ୍କ ନିକଟରେ ପହଞ୍ଚିବା। ଯାହା ହଉ, ଜ୍ଞାନ ମାର୍ଗରେ ବ୍ରହ୍ମଙ୍କୁ ଜାଣ, ଏତକ ଚତୁର୍ଥ ଅଧ୍ୟାୟରେ, କିଛି କିଛି ପଞ୍ଚମ ଅଧ୍ୟାୟରେ
ଶୋଧନ କଲା ପରେ ଭଗବାନଙ୍କୁ ଦେଖିବା ବାଟଟା ଷଷ୍ଠ ଅଧ୍ୟାୟରେ ବତାଉଛନ୍ତି। ଭଗବାନଙ୍କୁ ଦେଖିବା ଉପାୟ ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗରେ ବତାଉଛନ୍ତି। କହିଲେ ଏଭଳିଆ ଯଦି ତମେ ସାଧନ କରିବ ତାହେଲେ ଭଗବାନଙ୍କୁ ଦେଖି ପକେଇବ, ଭଗବାନଙ୍କୁ ଦେଖି ପକେଇବ। ଏଗୁଡିକ ଆମ ଆଧ୍ୟାତ୍ମିକ ଶାସ୍ତ୍ରରେ ଛଅଟି ଦର୍ଶନ ଶାସ୍ତ୍ର ରହିଛି, ସବୁ ୟାକୁ ସମ୍ମିଳିତ କରି। ପ୍ରଥମ କର୍ମ ମୀମାଂସା ଜୈମିନୀଙ୍କର, ସାଂଖ୍ୟ ବା ଜ୍ଞାନ ମୀମାଂସା କପିଳଙ୍କର, ସେମିତି ପତଞ୍ଜଳିଙ୍କର ଗୋଟିଏ ରହିଛି ଷଡ଼ଦର୍ଶନ। ଷଡ଼ଦର୍ଶନ ମୁଖ୍ୟ ଛଅଟି ଦର୍ଶନ ଶାସ୍ତ୍ର ମାତ୍ର। ପତଞ୍ଜଳିଙ୍କର ଗୋଟିଏ ରହିଛି, ତାର ହେଉଛି ଯୋଗ ଦର୍ଶନ। ସେ ଯୋଗ ଦର୍ଶନରେ ଯେଉଁ ବାଟ ପତଞ୍ଜଳି କହିଛନ୍ତି, ଭଗବାନ ତାଙ୍କ ହୃଦୟରେ ସଞ୍ଚାର କରିଥିଲେ, ସେଇଟାକୁ ଏଇ ଷଷ୍ଠ ଅଧ୍ୟାୟରେ କହୁଛନ୍ତି। ସେଇ ଜିନିଷଟିକୁ ହିଁ ଏ ଷଷ୍ଠ ଅଧ୍ୟାୟରେ କହୁଛନ୍ତି। ଏଇଟା କଲେ କଣ ମିଳିବ, ଏଇଟା କଲେ କଣ ମିଳିବ ନା, ତୁମର ଯେତେବେଳେ ସମାଧି ଅବସ୍ଥା ଆସିବ, ସେ ସମାଧି ଅବସ୍ଥା ଧ୍ୟାନଟା ଗାଢ ହେଇଗଲେ ସମାଧି, ଯେମିତି କ୍ଷୀରଟା ଗାଢ ହେଇଗଲେ ଖୁଆ କି ରାବିଡ଼ି, ଭକ୍ତିଟା ଗାଢ ହେଇଗଲେ ପ୍ରେମ, କ୍ଷୀରଟା ଫୁଟି ଫୁଟିକିରି ଗାଢ ହେଇଗଲେ ରାବିଡ଼ି, ଆଉ କଣ ଦେଖି ଆଉ ରାବିଡ଼ିଟା କଣ। ଆମେ ଯୋଡ଼େ ନାଁ ଅଲଗା କରୁଛୁ, ଦୁଇଟା ଅବସ୍ଥା, ଦୁଇଟା କ୍ଷୀର ସେଟା ରାବିଡ଼ି। ଆରେ ତୁ କ୍ଷୀର ଆଣିବାକୁ କହିଥିଲି କଣ ରାବିଡ଼ି କରିଥିଲେ ଶୁଣେ, କିନ୍ତୁ ଜିନିଷଟା ଏମିତି, କ୍ଷୀର ସାଧାରଣ ଅବସ୍ଥାରେ ଫୁଟି ଫୁଟି ଗାଢ ହେଇଗଲେ ରାବିଡ଼ି, ଶୁଖିଗଲେ ଖୁଆ, ପୁରା ଶୁଖିଗଲେ କ୍ଷୀରଟା, ଶୁଖିଲା ହେଇଗଲେ ତା ନା ଖୁଆ, ଭକ୍ତିଟା ଗାଢ ହେଇଗଲେ ପ୍ରେମ। ସେମିତି ଧ୍ୟାନଟା ଗାଢ ହେଇଗଲେ ସମାଧି। ଏ ସମାଧି ଅବସ୍ଥାରେ ପ୍ରଥମେ ଗୋଟେ ଜ୍ୟୋତି ଦେଖିବାକୁ ମିଳେ, ଏଇ ଚକ୍ଷୁରେ ନୁହଁ, ଏଇ ଚକ୍ଷୁରେ ନୁହଁ, ଏ ଚକ୍ଷୁ ତ ସେତେବେଳକୁ ଅଧା ବୁଝି ହେଇଯାଇଥିବ, ସେ ଭିତରେ ଅନ୍ତଃକରଣ ଭିତରେ ସେଟା ଦୁଶିବ ଗୋଟେ ଜ୍ୟୋତି। ସେ ଜ୍ୟୋତିଟା ହି ବ୍ରହ୍ମ ଜ୍ୟୋତି। ଜ୍ଞାନ ମାର୍ଗରେ ଜ୍ଞାନୀମାନେ ଯେଉଁ ଜ୍ୟୋତି ସ୍ୱରୂପ ଜାଣିଥାନ୍ତି, କେବଳ ଜାଣିଥାନ୍ତି, ଜ୍ୟୋତି ବିଶେଷ ନିରାକାର ଜ୍ୟୋତିର କୌଣସି ଆକାର ନାହିଁ। ଏ ଯୋଉ ଆଲୁଅଟା ଆସୁଛି, କିନ୍ତୁ ଯାଉଛି, ଏଟା ଲମ୍ବା ନା ଗୋଲ ନା ଗେଡ଼ାଳିଆ ନା ଡଙ୍କା ଟଙ୍କା, ଏହାର କୌଣସି ଆକାର ନାହିଁ, କୌଣସି ଗୁଣ ନାହିଁ, ଏହାକୁ ଧରି ହବନି, ଏହାକୁ ଛୁଇଁ ହବନି, ଆମ ହାତରେ ପଡ଼ୁଛି କିନ୍ତୁ ଆମେ ଧରିପାରୁ ନାହିଁ, ବୋତଲରେ ପୁରେଇ ରଖି ହବନି, କାଗଜରେ ପୁଡ଼ିଆ ବାନ୍ଧି ହବନି, କିଛି କରିହବନି, କୌଣସି ବ୍ୟବହାରକୁ ଆସିବନି। ସେ ତଦ୍ରୁପ ଏ ଜାଗତିକ ଆଲୋକ ନୁହେଁ, ସେ ଗୋଟେ ଜ୍ୟୋତି। ଆମେ ଖରାଟାକୁ ବୋତଲରେ ପୁରେଇ ରଖିପାରିବା, ରାତିରେ ବ୍ୟବହାର କରିବା, ସେ ବୋତଲଟାକୁ ଫିଟେଇ ଦେଲେ ଘର ଆଲୁଅ ହବ, ପୁଡ଼ିଆରେ ବାନ୍ଧିକି ରଖିପାରିବା। ଆଚ୍ଛା ଏତେ ଖରାପ ପୁଡ଼ିଆ କଣ ବୋଲିବା, ପାଞ୍ଚ ସାତ ବସ୍ତା ଯଦି ରଖିଦେବା ସିଲେଇ କରିକିରି, ଗୋଟେ ବସ୍ତା ଫୁଟେଇ ଦେଲେ ତା ଘର ଯାକ ଆମ ଖରା, କିଛି କରିପାରିବନି, ତାର ସେ ଆସିବ ତାର ସେ ଯିବ। ସେଇଭଳିଆ ବ୍ରହ୍ମ ବସ୍ତୁକୁ କିଛି ଆମେ କରିପାରିବନି, ନିରାକାର ନିର୍ଗୁଣ ଜ୍ଞାନ ମାର୍ଗ ଜାଣିଥିଲା। ଯୋଉ ବ୍ରହ୍ମ ଜ୍ୟୋତିର ବିଶେଷ ବୋଲି ଜାଣିଥିଲା, ଏବଂ ସେଟା କି ଜ୍ୟୋତି, ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ, କାର ଶ୍ରୀଗୋବିନ୍ଦର, ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ, ଉପନିଷଦ କହେ ତାରେ ବ୍ରହ୍ମ ଶୂନ୍ୟର ବଳ। ଏତିକି ସେ ଜ୍ଞାନରେ ଜାଣିଥିଲା, ବୁଦ୍ଧି ବଳରେ ଜାଣିଥିଲା,
यस्य प्रभा प्रभवते जगदंड कोटि इत्यादि। यस्य प्रभा जता द्वैत ब्रह्मोपनिषदि सोपि तनु प्रभा देहर प्रभा भगवान को देहर प्रभा भगवान को देह जो आलोकता बाहर से ब्रह्म कह जाए ताहार अंगेर शुद्ध किरण मंडल जगद्वैत ब्रह्मोपनिषदि तदप्यस्य तनुभा तनु कहले देह भगवान को देहर भा बोले तेज आलोक ब्रह्मांड जानला जोग मार्ग समाज में बस बसी हठात गोटे ज्योति दुशिला से ज्योति देखे से आनंद तार सर्वांग पारित होगा से आनंद जमी से ज्योतिटा दुशीजीव चार दुशीगला कड़े पलैला पूरे दुशीगला पलैला समाज को पूरा पांच मिनट सात मिनट दुशला पक्का समाधि सबसे ज्योति दुशी बसला क्षणी योगाभ्यास बसला क्षणी से ज्योतिटा देखी दे निजर अंतरचक्षु इमती आनंद जो से आनंद संभाली हेनी से आनंद संभाली हेनी असंभाल आनंद से तो अलग आनंद जमी आम ब्रह्मा भगवान को देखे तदर्शन आह्लाद परिपूतांतर हृष्य तनु प्रेम भरा श्रीलोचन नाम तत्पादुज विश्वश्रुक विश्वश्रुक विश्वद्रष्टा विश्वश्रुक विश्वश्रष्टा विधाता ब्रह्मा भगवान पाद तेरे लंब हो पड़े तत्व सुना लाल तो ज्योति दर्शन दर्शन इमित गोटे प्रकार आनंद आसब आनंदा पाईले से जोगी तो मत आसन रु उठा चाहिए चौबीस घंटा बस चौबीस घंटा बस वर्ष वर्ष धरी बस आम रामचरित मानस लिखुंट पा गुरु थे बस पड़े भगवान शंकर बीते संबत सहस सताशी सताशी हजार वर्ष पर भांगला ज्ञान गुड़ा काम को असंभव लगे आम पिला हसु अरे दिदिन न खाइले तो प्राण छाड़ी आसुची अरे तमर छाड़ी आसुची तम भाया कहीं तुम शिव को भर तमें जमी शिव सेमती तमें जो भात डाली तरकारी पूरी खीरी खाई तुम पेट को ये जल कौन कौन आसूच प्राकृतिक वस्तु आसूच जल वायु उत्ताप सूर्य किरण मट्टी गच्छ डाल पत्र ये शक्ति आसूच सूर्य ज्योति स्वरूप से मट्टी की मट्टी जा गच्छ को गच्छ को जा फल को पत्र को सूर्य जा हाँ की हाँ जात को तेज जाते मोर जो हजम हो जो भी भाया शक्ति अच्छी से सीधा घर को सूर्य दिन खाद्य टाक संग्रह कर मरी कहीं जीव तू मरीजु तू न खाइले मरीजु शिव कहीं मरीजे सीधा घर तू शक्ति एति बाटर तू संग्रह कर सीधा घर को संग्रह कर शक्ति अच्छी खाली से नुह समाज पूर्व अनेक विभूति आसूची अनेक विभूति आसूची प्रसन्न क्रमे आम आलोचना करवा अर्जुन निजक साधन करने कि जी तुम्हें निजे चाहूल बोले हम आज जो कहीं कर ज्ञान को
ଆଉ ଜଣେ କହିକିରି କିଛିଟା କରିକି ଦେଇପାରିବ, କିଛିଟା। ଆରେ ଘୋଷରେ, ଆରେ ଘୋଷରେ, ଆରେ ଘୋଷରେ ଦଶ ଥର କହିଲା ପରେ ଟିକିଏ ତାର ଅମଳ ପଡ଼ିବ, ଏତିକି ଟିକେ ଜ୍ଞାନ ହୋଇପାରେ। କିନ୍ତୁ ଯୋଗ ମୋଟ ନାହିଁ, ତମେ ନିଜେ ଚାହିଁଲେ ହଉ ନହେଲେ ନାହିଁ। ତମର ଭିତରେ ଶ୍ରଦ୍ଧା ଆସିଲା କି, ଉତ୍କଣ୍ଠା ଆସିଲା କି, ଯୋଗର ମହିମା ଶୁଣି ଯୋଗର ଉପକାରିତା ଶୁଣି ଯୋଗର ଆନନ୍ଦ ପ୍ରାପ୍ତିତ୍ୱ ଶୁଣି ତମର ଲୋଭ ଆସିଲା କି ମୁଁ ଟିକେ ଯୋଗ ସାଧନ୍ତି। ତମ ଭିତରେ ଯଦି ବ୍ୟାକୁଳତା ଆସିବ, ଅତଏବ ଅର୍ଜୁନ ଯୋଗ ସାଧନ ସମ୍ବନ୍ଧରେ ଷଷ୍ଠ ଅଧ୍ୟାୟରେ ମୁଁ ତୁମକୁ ଏକଥା କହିପାରିବି ଧ୍ୟାନ ଯୋଗରେ, ଯେ ତୁମେ ତୁମର ମିତ୍ର, ତୁମେ ତୁମର ଶତ୍ରୁ। ତୁମେ ଯଦି ମୁଁ କରିବି ବୋଲି ବସିବ, ଯୋଉଟାକୁ ତୁମେ ଚାହୁଁଛ ଚେଷ୍ଟା କରୁଛ ସେ କାମଟା କେମିତି ହେଲେ ହାସଲ କରିଦଉଛ, ଯୋଉଟା ତମେ ଇଚ୍ଛା ନେଇ କି ରୁଚି ନେଇ ସେଟା ଧୀରେ ଧୀରେ ନଷ୍ଟ ହେଇଯାଉଛି। ଏଟା ସ୍ୱାଭାବିକ କଥା, ତୁମେ ନିଜେ ଚାହିଁବା ଦରକାର। ସେଇ କଥା ଏଇ ଦୁଇଟି ଶ୍ଳୋକରେ କହିଲେ, ତୁମେ ତୁମର ବନ୍ଧୁ, ତୁମେ ତୁମର ଶତ୍ରୁ। ଯଦି ତୁମେ ନିଜକୁ ବୁଡ଼େଇ ଦେବାକୁ ଚାହୁଁଛ ନରକ ଭିତରେ ବୁଡ଼ାଅ, ତମର କଥା। ଯଦି ତୁମେ ଚାହୁଁଛ ଏ ସଂସାର ସାଗରରୁ ଉଦ୍ଧାର କରି ମୁଁ ନିଜକୁ ବୈକୁଣ୍ଠକୁ ନେଇଯିବି, ଯାଅ ପ୍ରଶସ୍ତ ସେ ବାଟ, ଆଉ ମୁଁ ପଶୁରୁ ଠେଲିବି। ତମେ ଯଦି ଏ ବାଟରେ ଯିବ, ମୁଁ ଏପଟରୁ ଠେଲିବି, ଉପରକୁ ଉଠେଇ ନେବି। ଆମେ ଯଦି ନରକ ଆଡ଼କୁ ଯାଇବ, ବୋଲେ ମୁଁ ଗୋଟେ ସାର ମିଳିବି। ଯା ଶୀଘ୍ର ଯା ନରକରେ ପହଞ୍ଚିଯାଇ। ଏଭଳିଆ କଥା ଭଗବାନ କହିଛନ୍ତି। ଯୋଗରେ ଯିଏ ଧ୍ୟାନ ପର୍ଯ୍ୟନ୍ତ ଗଲା ତାକୁ ଯୋଗାରୂଢ କୁହାଯାଏ। କାହିଁକି ନା ଆରୂଢ କହିଲେ ଚଢ଼ିବା, ପାହାଚ ଚଢ଼ିବା। ଏ ଯୋଗର ଆଠଟା ପାହାଚ, ଯୋଗର ଆଠଟା ପାହାଚ, ଗୋଟେ ଗୋଟେ ପାହାଚ ଚଢ଼ିବାକୁ ହବ। ଯେମିତି ମାଟ୍ରିକୁଲେସନ, ଆଜିକାଲି ତ ମାଟ୍ରିକୁଲେସନ ନାହିଁ, ଦଶମ ସୋପାନ ଏବେ କଲେଜ ଛଅଟା ସୋପାନ, ବିଡି ନାହିଁ ମିଡି ପାଞ୍ଚଟା ନା ତିନିଟା ସୋପାନ, ତିନି ବର୍ଷ ପଢ଼ିବାକୁ ହୁଏ। ସେଇଭଳିଆ ଏ ଯୋଗ ଆଠଟା ସୋପାନ, ପ୍ରଥମେ ଜନ୍ମ, ତାପରେ ନିୟମ, ତାପରେ ଆସନ, ତାପରେ ପ୍ରାଣାୟାମ, ତାପରେ ପ୍ରତ୍ୟାହାର, ତାପରେ ଧାରଣା, ତାପରେ ଧ୍ୟାନ, ସେସବୁ ସମାଧି। ସମାଧିକି ଯିଏ ଗଲା ସେ ପକ୍କା ଯୋଗାରୂଢ ଚଢ଼ିଗଲା। ସତରାଙ୍କ ପାଖକୁ ଆରୂଢ଼ ତ ଚଢ଼ିବା ଆଉ ଆରୋହଣ କରିବା ଆଉ, ଯେ ତିନିଟା କି ଚାରିଟା ପାଞ୍ଚ ଗଲାଣି, ତଥାପି ସେ ଅର୍ଦ୍ଧାରୂଢ, ସେ ଅର୍ଦ୍ଧାରୂଢ ଅଧା ଚଢ଼ିଲେଣି। ଯୋଗାରୂଢ ବୋଲି ଶବ୍ଦଟିଏ ଏଠି କହିଲେ, ଯୋଗାରୂଢ ହେଲେ ନେବେ ଅର୍ଜୁନ ସେ ଲୋକର ହାବ ଭାବ ଚାଲିଚଳ କଥାବାର୍ତ୍ତା ଗୋଟେ ଅଲଗା ଢଙ୍ଗର କିଭଳିଆ ହେଇଯାଏ ଯୋଗାରୂଢ ବ୍ୟକ୍ତିର ଅବସ୍ଥା। ଜିତାତ୍ମନ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନାପମାନୟଃ। ଜିତାତ୍ମନ ବ୍ୟକ୍ତି ଯେ ମନକୁ ଜୟ କରି ଦୃଢ ହେଇଗଲା, ଅର୍ଥାତ୍ ଯୋଗାରୂଢ ହେଇଗଲା, ସମାଧି ସ୍ତରକୁ ଗଲାଣି କିମ୍ବା ଧ୍ୟାନର ଶେଷ ଅବସ୍ଥାରେ ପହଞ୍ଚିଗଲାଣି, ଆଉ ଅଳ୍ପ ଦିନ ପରେ ସମାଧି ଭିତରକୁ ପ୍ରବେଶ କରିଯିବ, ଏଇ ଅବସ୍ଥାରେ ମଧ୍ୟ ତାକୁ ଯୋଗାରୂଢ ବୋଲି କୁହାଯିବ। ସେତେବେଳେ ତାର ଅନ୍ତଃକରଣଟା ଜଣେ ପ୍ରଶାନ୍ତ, କୌଣସି କ୍ଷୋଭ ଦୁଃଖ ଚିନ୍ତା ଦୁଶ୍ଚିନ୍ତା ମ୍ଳାନ ଅବସ୍ଥା ବିଷାଦ ହଜାରେ କାରଣ ଥାଉ, ହଜାରେ କାରଣ ଥାଉ। ଯେମିତି ପ୍ରେମ ବିଷୟରେ କହିଲେ ଆମକୁ, ଯେ ପ୍ରେମ କାହାକୁ କୁହାଯାଏ, ସର୍ବଥା ଧ୍ୱଂସ ରହିତ ସତ୍ୟେତି ଧ୍ୱଂସ କାରଣେ, ଜଗଭାବ ବନ୍ଧନ ଜୁନ
ବୁଧା ପ୍ରେମ ନିଗଦ୍ୟତେ, ତାକୁ ପ୍ରେମ ବୋଲି କୁହାଯାଏ, ନିଗଦ୍ୟତେ କୁହାଯାଏ। ତାକୁ ନା ଧ୍ୱଂସର ଅନେକ କାରଣ ଥିଲେ ମଧ୍ୟ ଯୋଉଟା ଧ୍ୱଂସ ହୁଏ ନା, କେହି ଧ୍ୱଂସ କରିପାରନ୍ତିନି। କଣ କରିବି ନା, ଦୁଇ ଜଣଙ୍କର ଭାବ ବନ୍ଧନକୁ, ଦୁଇ ଜଣଙ୍କର ଭାବ ବନ୍ଧନ, ଦେହ ବନ୍ଧନ ନୁହଁ, ହୃଦୟ ବନ୍ଧନ ନୁହଁ, ମନ ବନ୍ଧନ ନୁହଁ, ବୁଦ୍ଧି ବନ୍ଧନ ନୁହଁ, ଭାବ ବନ୍ଧନ, ଜଗ ଭାବ ବନ୍ଧନ, ଯୁନ ଯୁନ ଯୁଗଳ ଦୁଇ ଜଣ, ତାକୁ ପ୍ରେମ ବୋଲି କୁହାଯାଏ। ହଜାରେ ଧ୍ୱଂସର କାରଣ ଥିଲେ ମଧ୍ୟ କେହି ଧ୍ୱଂସ କରିପାରିବେ ନାହିଁ, ତାକୁ ପ୍ରେମ କୁହାଯାଏ। ଠିକ ସେଇଭଳିଆ ହଜାରେ ଦୁଃଖର କାରଣ ଆସି ପହଞ୍ଚିଲେ ମଧ୍ୟ ତା ଚିତ୍ତକୁ ବିଚଳିତ କରିପାରିବ ନାହିଁ, ପ୍ରଶାନ୍ତ ସବୁବେଳେ ପ୍ରଶାନ୍ତ, ପ୍ରଶାନ୍ତ ମହାସାଗରକୁ ଯାଇ ତା ମଝିରେ ଛିଡ଼ା ହେଇ ଯୋଉଠି 10,000 କି 12,000 ମାଇଲ ଗଭୀର ସମୁଦ୍ର, ସେଠି ସେ ପାଣିକି ହଲେଇଲେ ତୁମେ ହଲେଇ ପାରିବ ସେ ପାଣିକି? ଆଣ୍ଠୁଏ ପାଣି ଥିଲେ ଗୋଟେ କଣ ଧରିକି ବାଜିଟି ହଲେଇଗଲେ ମଧ୍ୟ ହଲୁଛୁ। ପ୍ରଶାନ୍ତ ସବୁବେଳେ ସ୍ଥିର ଚିତ୍ତ, ପ୍ରଶାନ୍ତ ଚିତ୍ତ ହେଇଯାଏ ଯୋଗୀ। କାହିଁକି ନା ପରମାତ୍ମା ସମାହିତ, ସେ ପରମାତ୍ମାରେ ଅବସ୍ଥାନ କରୁଛି, ଆଧାରିତ ହେଇଛି, ସମାହିତ ହେଇଛି ପରମାତ୍ମା। ପରମାତ୍ମା ମୂଳ ଜିନିଷ, ତାକୁ କିଏ ହଲେଇବ, ତାକୁ କିଏ ହଲେଇବ, ତାକୁ କିଏ କ୍ଷମିତ କରିବ, କରିପାରିବନି। ସେତିକି ବେଳେ ସେ ଲୋକକୁ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନବ ମାନୟ, ଶୀତ ଆସୁ ଉଷ୍ଣ ଆସୁ ତାକୁ କିଛି ନାହିଁ, ଶୀତ ତାକୁ ଥରେଇ ପାରିବନି, ଉଷ୍ଣ ତାକୁ ବିରକ୍ତ କରେଇ ପାରିବନି, ଦୁଃଖ ଆସୁ ତାକୁ ଦୁଶ୍ଚିନ୍ତା ମଗ୍ନ କରେଇ ପାରିବନି, ସୁଖ ଆସିଲେ ଏ ଜାଗତିକ ଦୁଃଖ ସୁଖ ତାକୁ ଉତ୍ଫୁଲ୍ଲିତ କରେଇ ପାରିବନି, ସେ ପ୍ରଶାନ୍ତ। ହଜାରେ ସମ୍ମାନ ଆସି ପହଞ୍ଚିଲେ ସେ ମୁହଁ ବୁଲେଇ ଚାହିଁବନି ସିଆଡ଼େ, ହଜାର ଅପମାନ ଆସିଲେ ଟିକେ ଚିନ୍ତା କରିବନି, ଏଗୁଡା କାହିଁକି ଆସିଲା ବୋଲି। ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନବ ମାନୟଃ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମନୁଷ୍ଟ୍ରାଶ୍ଚ କାଞ୍ଚନ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା। ଯୋଉ ଜ୍ଞାନଟାକୁ ସେ ଜାଣିଥିଲା ଶାସ୍ତ୍ର ପଢିକିରି, ବ୍ରହ୍ମ କି ପଦାର୍ଥ, ଈଶ୍ୱର କି ପଦାର୍ଥ, ତାର ଗୁଣ ଲକ୍ଷଣ ହଜାର ପ୍ରକାରର ପଢିଥିଲା, ତା ଭିତରେ ତାର ସଂଶୟ ଟିକେ ଟିକେ ରହୁଥିଲା, ଗୋଟେ ଅତୃପ୍ତି ରହୁଥିଲା, ଏଟା କେମିତି କଣ ଶାସ୍ତ୍ର କହୁଛନ୍ତି, ଋଷି କହୁଛନ୍ତି, ଭଗବାନ କହୁଛନ୍ତି, ଏଟା ନିରାଟ ସତ୍ୟ, ମୁଁ କେମିତି ବୁଝିବି, ମତେ କାହିଁ ଗୋଟେ ଜଣାପଡ଼ୁନି ଟିକେ ଭଲ କରି, ଅତୃପ୍ତି ଯେ ଥିଲା। ଯେତେବେଳେ ଯୋଗରେ ବସି ସବୁ ଦେଖି ପକେଇଲା ତାର ତୃପ୍ତି ଆସିଗଲା, ଆରେ ରେ ସତ କଥା, ଆଉ ତୃପ୍ତି ଆସିଗଲା, ତୃପ୍ତି ଆସିଗଲା। ଲଡ଼ୁ ବିଷୟରେ ଆମେ ଗୁଡ଼ିଏ ଜିନିଷ ଶୁଣିଥିଲେ, ଭାରି ବଢିଆ ଖାଦ୍ୟ, ଖୁବ ସୁସ୍ୱାଦୁ, ଦେଖିବାକୁ ଲୋଭନୀୟ, ଲଡ଼ୁ ଆମେ ଜାଣିଥିଲେ ହଁ ଲଡ଼ୁ ପ୍ରକୃତ ସମସ୍ତେ କହୁଛନ୍ତି ଲଡ଼ୁ, ଯେତେବେଳେ ନିଜଟା ଖାଇଦେଲେ ଆରେ ସତ କଥା, ଲଡ଼ୁଟା ପ୍ରକୃତରେ ଭଲ ଖାଦ୍ୟ, ମୁଁ ଯେ ଶୁଣୁଥିଲି, ଶୁଣିକିରି ମୁଁ ବିଶ୍ୱାସ କରୁଥିଲି, ଅବିଶ୍ୱାସ କରିନି, ମୁଁ ମଧ୍ୟ ଜଣଙ୍କୁ କହିଲି, ସମସ୍ତେ କହୁଛନ୍ତି ଲଡ଼ୁ ବଢିଆ ଖାଦ୍ୟ, ଲଡ଼ୁ ବଢିଆ, ଗୋଟେ ଲଡ଼ୁ ଖାଉନୁ ତୋ ଦେହ ମୋଟା ହେଇଯିବ, ନୀତି ଦିଦି ଚାଖା ମୋର ଶକ୍ତିଶାଳୀ ଜିନିଷ, ଘିଅ ବେସନ ଚିନି ସବୁଗୁଡାକ ପୁଷ୍ଟିବର୍ଦ୍ଧକ ଖା। ମୁଁ ବି ତେଜଳକୁ କହିଥିଲି, ଯୋଉଟା ଆଜି ପାଟିରେ ପକେଇଦେଲା ପରେ ମୁଁ ଯୋଉଟାକୁ ଶୁଣିଥିଲି, ଯୋଉଟା ଜାଣିଥିଲି, ସେଟା ନିଚ୍ଛକ ସତ୍ୟ, ଏଇ ତୃପ୍ତିଟା ଆସିବ, ତୃପ୍ତିଟା ଆସେ ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା।
ଜ୍ଞାନ ଲାଭ କରିଥିଲା, ବର୍ତ୍ତମାନ ବିଜ୍ଞାନ ଲାଭ କରି ତା ଭିତରେ ଗୋଟେ ତୃପ୍ତି ଆସିଗଲା, ମୋ ଜୀବନ ସାର୍ଥକ, ମୁଁ ସଫଳ ବ୍ୟକ୍ତି, ମୋର ପୁରୁଷ କାର ସଫଳ, ଏ ପ୍ରକାର ଏକ ପରିତୃପ୍ତି ଆସିବ ଯୋଗୀର ହୃଦୟରେ। ज्ञान विज्ञान तृप्तात्व उतस्थो विजितेन्द्रिय उतस्थ उतस्थ बोले कौन उत बोले कौन जो स्थ बोले आकाशस्थ गृहस्थ बनस्थ मन में जो रहते बनस्थ ବହିଷ୍ଠ ଯିଏ ବାହାରେ ରହୁଛି ସେ ବହିଷ୍ଠ, ଯିଏ ଗୃହରେ ରହୁଛି ସେ ଗୃହସ୍ଥ, ସେମିତି ଯୋଉଠି ଥିବା ମାନେ କୋଉଠି ଅଛି ସେ ସ୍ଥଟା ରହୁଛି ପକେଇବା ଉତ୍ତମ ବୋଲି କଣ ଉତ୍ତ ଶବ୍ଦର ଅର୍ଥ ହଉଛି ଗିରି ଚୂଡା ଗିରି ଶିଖର ପର୍ବତର ଶିଖର ଭାଗକୁ ଏକଦମ ଅଗ୍ରଭାଗକୁ କୁଟ କୁହାଯାଏ ଗିରିକୁଟ ଗିରିକୁଟ କୁହାଯାଏନି କୁଟ ସେଠି ଗୋଟେ ପ୍ରକାରର ଫୁଲ ଫୁଟେ ତା ନାଁ ହଉଛି କୁଟଜ କୁଟଜ ମାନେ ଶୁଣିଛନ୍ତି କୋଉଠି ଆପଣମାନେ ତ ସାହିତ୍ୟ କହିଲେନି ଆଉ କଣ ଜାଣିବେ ଶବ୍ଦର ଅର୍ଥ ବିଚିତ୍ର ଚିତ୍ର କୁଟ ଯେ କୁଟ ଯେ ବୃହତି ବୈଦେଶ ବିଳାସରେ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି ରାମ ସୀତାଙ୍କର ବନ ଏଇ ଯୋଉ ପର୍ବତ ଗୁଡାକ ଅଛି କଣ ସେଟା କି ଚିତ୍ରକୁଟ ବନ ଚିତ୍ରକୁଟ ପର୍ବତ ଚିତ୍ରକୁଟର କେଳି ମାଳ ଜମକରେ ଅନେକ ଗୁଡ଼ିଏ ଜମକ ଅଛି ଏଇଟା ହଉଛି ଆଦ୍ୟ ଜମକ ନା ସର୍ବଜମକ ଆଦ୍ୟ ଜମକ ଆଦ୍ୟ ରହିଲା ବିଚିତ୍ର ଚିତ୍ର ଦିଟା ବେଳେ ଚିତ୍ର ଚିତ୍ର କୁଟ ଯେ କୁଟ ଯେ ବ୍ରତଟି କହିଲେ ଲତା ବିଚିତ୍ର ଚିତ୍ର କୁଟ ଯେ କୁଟ ଯେ ବ୍ରତଟି ବ୍ରତଟି ତତି ଜୟନ୍ତି ଅତି ଭାସନ୍ତି ବାସନ୍ତି ସତୀରେ ଫୁଲ ଫୁଲରେ ବ୍ରହବର୍ତ୍ତି ବର୍ତ୍ତିକ ତିକ ତିକ ଆଳୁ ଯେ ବିହରିତ ବିହରିତ ମାନ ମାନ ସୁଖ ସୁକିତ ଭିତର ତରଳ ନେତ୍ର ନେତ୍ର ସୁବାସିନୀ ବାସିନୀ ସୁଜାତି ଜାତି ସ୍ୱଭାବୀ ଭାବିନୀ ବିନିଶ୍ୱତ କରି କର ବୈଭ୍ରାଜ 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 କର କର ସର ସର ବିଜ ବିଜର ମିତ ମିତ ହର ସର ସାର ବାରଣ ବୃଷା ବୃଷାଳ ସାର ପୁର ପୁର ଏଠି ସରିଲା ଗୋଟିଏ ସର୍ବଜଗ ପ୍ରତ୍ୟେକ ପଦ ବିଦିଧ ରହିଛି ସେଇଠି ସେଇଠି ଅର୍ଥ ସବୁ ଅଲଗା ସାହିତ୍ୟ କଣ କମ ଜିନିଷ ଆମର ରହିଛି ଓଡ଼ିଶାରେ ଆମେ କିଛି ତା ମୂଲ୍ୟ କିଏ ବୁଝୁନୁ ସେଠି ହଉଛି କୁଟ ଅଂଶ କୁଟ ବୋଲେ ଗିରି କୁଟରେ ଫୁଟୁଥିବା ଫୁଲ ତାକୁ ଗିରିମଲ୍ଲିକା କୁହାଯାଏ ବଣମଲ୍ଲି ତାକୁ ବଣମଲ୍ଲି ବୋଲି ଅର୍ଥ କରୁଛନ୍ତି ବଣମଲ୍ଲି ତ ତଳେ ଫୁଟିବ କିନ୍ତୁ କୁଟ ଯୋଉଟା ଅଲଗା ଗୋଟେ ଫୁଲ ଯାହା ହଉ କୁଟ କହିଲେ ଗିରି କୁଟ ଏଇ ଯେ କୁଟ ସର୍ବୋଚ୍ଚ ସ୍ଥାନ ସେପରି ଏ ଯୋଗୀଟା କୁଟସ୍ଥ ହେଇଯାଏ ଭଗବାନ ଦିନ ସାଧନାରେ ସର୍ବୋଚ୍ଚ ସ୍ତର ମୁଁ ପଳେ ଭଗବାନଙ୍କ ପାଖକୁ ପଳେ କୁଟସ୍ଥ ଯୋଗାଭ୍ୟାସ ଦ୍ୱାରା ଜୀବାତ୍ମା ସାଧନାର ଶେଷ ସ୍ତରକୁ ଶିଖର ଭାବକୁ ପଳେଇଯାଏ ଯେ ଭଗବାନଙ୍କ ନିକଟକୁ ପଳେଇଲାଣି ଦେଖୁଛି ପାଖରୁ ସେ ସର୍ବୋଚ୍ଚ ସ୍ତରରେ ନାହିଁ ସେ କୁଟସ୍ଥ ଉର୍ଦ୍ଧ ସ୍ତରରେ ଅଛି ଏ ଜଗତ ଭିତରେ ନାହିଁ ସେ ତା ଦେହଟା ଏଥିରେ ବିଚରଣ କରୁଛି ସେ ନା ତା ଆତ୍ମ ଉର୍ଦ୍ଧ ସ୍ତରରେ ଅଛି ଜ୍ଞାନ ବିଜ୍ଞାନ ତୃପ୍ତାତ୍ମୁତସ୍ଥିତେନ୍ଦ୍ରିୟ ସେ କୁଟସ୍ଥ ଅବସ୍ଥାରେ ଥିବାରୁ ନିମ୍ବ ଖାଇଲେ ତାକୁ ତିତା ଲାଗୁନି ଗୋଟିଏ ପ୍ରକାର ଲାଗୁଛି ନିମ୍ବଟା ଯେମିତି ଲାଗୁଛି ଆଖୁ ଦାସୀ ଭଳିଆ ଲାଗୁଛି
ହରିଡ଼ାଟା ସେଇ ଭଳିଆ ଲାଗୁଛି, ଯୋଡ଼େ ଓଳାକଳି ଚୋଗେଇଲା ଯେ ସେଇ ଭଳିଆ ଲାଗୁଛି, ଲୁଣ ମୁଠ ପାଟିରେ ପକେଇଲା ଯେ ସେଇ ଭଳିଆ ଲାଗୁଛି, ଆମ୍ବୁଲ ଖଣ୍ଡେ ଚାଟିଲା ଯେ ସେଇ ଭଳିଆ ଲାଗୁଛି, ତା ଜୀବକୁ ସବୁଗୁଡ଼ା ସମାନ ଲାଗୁଛି। କେତେ ଦୂର ମାନେ ସେ ମନକୁ ନିୟନ୍ତ୍ରଣ କରୁଛି, ମନ ଗ୍ରହଣ କରୁନି, ମନ ପାଖରେ ଜୀବ ନେଇ କହିଦେଲା ଆଜ୍ଞା ଅଳା ଗୁଣ୍ଡା ବଡ ଖଟା ଲାଗୁଛି, ନା ସେ ପ୍ରାକୃତ ବସ୍ତୁ, ଆଜ୍ଞା ଏଇଟା ଆଖୁଟା ଭାରି ମିଠା ଲାଗୁଛି, ପ୍ରାକୃତ ବସ୍ତୁ, ଜାଗତିକ ବସ୍ତୁ, ସଂସାର ପାଞ୍ଚଭୌତିକ ବସ୍ତୁଟା, ଆଜ୍ଞା ଏ ହରିଡ଼ାଟ ବବ ବସା ଜୀବ କହିଲା ମନ ପାଖରେ, ହଁ ହଁ ସେ ଜାଗତିକ ବସ୍ତୁ ଗୁଡାକ ସେମିତି ହଏ, ସେ ଜାଗତି ସେ ଗୋଟିଏ ଜିନିଷ ଅନୁଭବ କରୁଛି, ଏଇଟା ପ୍ରାକୃତ ବସ୍ତୁ, ସବୁଗୁଡାକର ସତା ପାଖରେ ବିଜେତି ଇନ୍ଦ୍ରିୟ ଯୋଗୀର ଏମିତି ଅବସ୍ଥା, ଏଗୁଡ଼ାକ ଆମେ ବିଶ୍ୱାସ କରିବା। ଆଜିକାଲି ଦୋକାନ କହିଲେ ଏଇଟା ମୁଁ ଏଇ ଯେ ଗୁଟେ ନିଶା ଖାଇଦେଇଛି ନହେଲେ ବଡ ପାଗର, ଆଉ ଭଗବାନ କହୁଛନ୍ତି ଗୀତା ଭଳିଆ ଶାସ୍ତ୍ର ଯାହାକୁ ମହା ମହା ମନୁଷ୍ୟମାନେ ବ୍ୟବହାର କରୁଥିଲେ ପୃଥିବୀର, ପୃଥିବୀର କୁ ଦର୍ଶନ କଥା ଅଛି ଗୀତାକୁ ନ ମାନିକିରି ତାଜୁ ହେଇଯାଉଛି ଗୀତା ଦେଖିଦେଲେ, ଆମେ ସିନା ତା ଭିତରେ ପଶିପାରୁନୁ ଏତେ ଧରିପାରୁନୁ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମାଚ୍ୟତେ ଯୋଗୀ ସମନୁଷ୍ଟ୍ର ସକାଞ୍ଚନ ବାଟରେ କହୁଛି, ସେଟା ପିଚ୍ ରୋଡ ନୁହଁ ମେଟାଲ ରୋଡ଼ଟା, ଆଉ ଆଠ ଦିନ ପନ୍ଦର ଦିନ ପରେ ପିଚ୍ ପଡିବ, ଏଡ଼ିକି ଏଡ଼ିକି ପଥର ସୁଡ଼ କଣ କହୁଛି ବିଲ୍ଡର ନାଇଁ ବିଲ୍ଡର ନେମ କହନ୍ତି, ସବୁ ଚାରିଆଡ଼େ ପଡିଛି, ଏଠି ଗୋଟେ ସେଠି ଗୋଟେ ସିଡ଼ରେ ପଡିଛି, ସେଡ଼ିକି ସେଡ଼ିକି ସୁନା ମୁଣ୍ଡା ମଧ୍ୟ ତା ଭିତରେ ପଡିଛି, ତାକୁ ଦୁଇଟା ଏକା ଭିଡ଼ିକା ଦୁଶିବ ସମାନ ଉତ୍କର୍ଷ କାଞ୍ଚନ, ତାକୁ ଦିଟା ଯାକ ଏକା ଭଳିଆ ଦୁଶିବ, ଏ ପଥର ମୁଣ୍ଡାଟା ଯେମିତି ଦୁଶିବ ସୁନା ମୁଣ୍ଡାଟା ସେମିତି ଦୁଶିବ, ସିଏ ଅନୁମାନ କରିପାରିବନି ଯେ ଏଇଟା ସୁନା ସେଇଟା ପଥର, ଏଇଟା ଗୋଟେଇକିରି ପକେଟରେ ପୁରେଇଲା, ହଁ ହଁ କାଳି ଥିଲେ ପକେଇଲେ ତମର କଣ କାମ ହେଲା, କୁ ହେଲେ ଗୋଟେ ଗରିବ ଲୋକକୁ ଦେଇ ପକେଇଲା କାହିଁକି ଜିନିଷଟା ନଷ୍ଟ ହେଇଯିବ, ଆଜ୍ଞା ଏଇଟା ଯୁକ୍ତି ନା ମନର, ତୋର ଲୋଭ ଥିବାର ତମ ଗୋଟେ ପୁରେଇନୁ, କାହିଁକି ପୁରେଇନୁ ବୋଲି ତୁ ଲୋଭଟା କାହିଁକି ପୁରେଇନୁ, ନା କୁ ଗୋଟେ ଗରିବ ଲୋକକୁ ଦେଇ ପକେଇବା, ଏଇଟା ତା ମନର ଯୁକ୍ତି, ପକେଟରେ ପୁରେଇବା ଦୋଷଟାକୁ ଉଡେଇବା ପାଇଁ ଲିଭେଇବା ପାଇଁ ଏଟା ଯୁକ୍ତି ତା ମନର, ନାଇଁ ତା ସମାନ ଦୋଷୀ କାହିଁକି ଥୁଟା ପ୍ରୟୋଗ କରୁଛନ୍ତି, ଯଦି ଦିଟା ଯାକ ସମାନ ଦୋଷୀ ଆଉ ଗୋଟେ ପକେଟରେ ପୁରେଇବୁ କି, ସମାନ ସ୍ପର୍ଶ କାଞ୍ଚନ ଅର୍ଜୁନ ଏତାଦୃଶ ଅବସ୍ଥାକୁ ଆସିଥିବା ବ୍ୟକ୍ତି କୁଟସ୍ଥ, ଏଇ ଲୋକଟାକୁ ଯୋଗୀ ବୋଲି କୁହାଯାଏ, ଯୁକ୍ତ ଇତି ଉଚ୍ଚତେ କୁହାଯାଏ, ଯୁକ୍ତ ଇତି ଉଚ୍ଚତେ ଯୋଗୀ, ଏଇ ଯୋଗୀଟା ରଜିବାତ୍ମ ପରମାତ୍ମାଙ୍କ ସାଥିରେ ଯୁକ୍ତ ହୋଇଗଲାରେ, ଏହାକୁ ଲୁହା ମୁଣ୍ଡା ସୁନା ମୁଣ୍ଡା ପଥର ମୁଣ୍ଡା କାଠ ମୁଣ୍ଡା ସବୁଗୁଡାକ ଏକା ଭଳିଆ ଦୃଶ୍ୟ, ତାକୁ ଭଲ ମନ୍ଦ ସେ କମ୍ ବେଶୀ ମୂଲ୍ୟାୟନ କରୁନି, ପଥର ମୁଣ୍ଡାଟା କିଛି ନୁହଁ, ତାଠୁ ଆଉ ଟିକିଏ ମୂଲ୍ୟବାନ କାଠ ମୁଣ୍ଡାଟା ନେଇଯାଇଥିଲେ ଘରେ ଜାଳ ହେଲେ ହବ, ତାଠୁ ଆଉ ଟିକିଏ ଦାମିକା ହଉଛି ଲୁହା ମୁଣ୍ଡାଟା, ତାଠୁ ଆଉ ଟିକିଏ ଦାମିକା ହଉଛି ସୁନା ମୁଣ୍ଡା, ତାଠୁ ଆହୁରି ଦାମିକା ହଉଛି ହୀରା ମୁଣ୍ଡା, ପାଞ୍ଚଟା ଆଗ ପଡିଛି, ତାକୁ ସବୁଗୁଡାକ ସମାନ ବୋଧ ହଉଛି, ଛୋଟ ବଡ଼ ଅନୁଭବ ହଉନି, କାହିଁକି ନା ସେ ପରମାତ୍ମାରେ ବିଲୀନ ହେଇକିରି ଅଛି, ପରମାତ୍ମାକୁ ଲାଗିକିରି ଅଛି, ପାଖାପାଖି ହେଇଗଲାଣି, ପରମାତ୍ମାର ତେଜ ପ୍ରଭାବ ତା ଭିତରେ ପଶୁଛି, ଯେମିତି ଖରା ପଶିଗଲେ କୁଠିରେ ଦେହରୁ ଶୀତ ଛଡ଼େଇ ଦେଉଛି, ସେମିତି ପରମାତ୍ମାଙ୍କ ପ୍ରଭାବ ତା ଭିତରେ ପଶିବା ଫଳରେ ତା ଭିତରୁ ଏସବୁ ଭାବନା ଗୁଡାକ ଭେଦ ଭାବନା ଗୁଡାକ କଟିଯାଇଛି, ତାକୁ ସବୁ ଏକା ଭଳିଆ ଲାଗୁଛି,
ज्ञान विज्ञान तृप्तात्व उतस्थो विजितेन्द्रिय जुगत इत्युच्यते ज्योति समलोष्ट्रश्च कांचन श्रवण मित्रार्जितासीन मध्यस्ता देश्य बंधुषु साधुस्वती च पापेषु समबुद्धिर्विशिष्यते जेकार सुहृद जोगारूढ़ परमात्मा समाहित जोगीर जे सुहृद बोले अत्यापणार आत्मीय सुहृद मित्र बंधु मित्र उपकारक एवं सुहृद मित्र और शत्रु उदासीन उदासीन बोले जी किसी जानु ना किसी उड़ा करे ना केत कथा कहते योगी ये सुहृत ये मित्र से औरी शत्रु से उदासीन से किसी नुहे किसी तार बंधन से कार शत्रु नुक मित्र नुक प्रिय नुक मध्यस्थ से जो मध्या मध्य अच्छी पूरा शत्रु नुह टे ना दरकार पड़े शत्रुता करदेव पूरा मित्र नुह दरकार पड़े टे मित्रता आवश्यक पड़े करदेव किंतु पूरा मित्र नुह कि पूरा शत्रु न उदासीन सुहृत मित्र और उदासीन सुहृत मित्र जुदासीन ये जो उदासीन पूर्व रेखे रहा सीधे अरी शब्दा अच्छे अरी बोले शत्रु अरी बोले शत्रु अरी कहले शत्रु नुह कि पुरारी त्रिपुरारी शिव त्रिपुरा सुर हरी उपेन्द्र नंद्र लेखा शुणी बही नहांती तपर हरी की बही छंती एकादर हरी की उपेन्द्र नंद्र लेखा बही तो सब लाख सब बर आरंभ हम बही नहांती तो दर हरी की बही छंती एकादर हरी की जेतेबेले चित्रकूट पर्वत उपरे रे कुठी सुबेल पर्वत उपरे सुबेल नेम सेटा कुठी चित्र सुग्रीव लुचि थिले ऋषिमुख पर्वत रे सुग्रीव बसचंती राम लक्ष्मण बुलुचंती तपस्वी वेशरे देखी पकेले आठ जण सुग्रीवंक साथे आउ सात जण थिले ना तसे आठ जण थिले से जामवन थिले हनुमान थिले ए समस्त जामवन दाक थिले सेठी बस चले सर देखले युद्धा जोड़े भाया बुझे गुणी चिन्ह गुणिया सर जानी पकड़े मैंने बाबाजी विषय थे साधु विषय ऋषि विषय अंग प्रत्यंग धन ठाने के देखे गोटे विश्व विजयी योद्धा भाया जना पड़े बाड़ी तो निजे आसीपर अभिशाप अच्छी ऋषिमक पर्वत को आसने तार मर्दनापात हम ଆଉ ଯୋଉଟେ ଟାଣୁଆ ଭିଡ ପଠେଇଛି କି ମୋତେ ମାରିବାକୁ ବୋଲି ସୁଗ୍ରୀବ ଭୟରେ ଥରିଲେ ସେତେବେଳେ ଜାନବାନ କହିଲେ ବୋଲିକି ତତେ କାହିଁକି ମାରିବାକୁ ଆସିବେ ଏ ଯୋଡ଼ାକ ଦେଖିଲେ ତ ମୋତେ ଭଗବାନ ଭଳିଆ ଲାଗୁଛି ଗୋଟା ଭଗବାନ ହେଇଥିଲେ ଓ ନଳ ନୀଳ କହିଲେ ବୋଲି କଣଟା ଲକ୍ଷଣ ଦେଖିଲେ ଯେ ତାଙ୍କୁ ଭଗବାନ ବୋଲି କହୁଛ କଣ ଲକ୍ଷଣ ଦେଖିଲ ବହି ନାହାନ୍ତି ତ ଦର ଅରିକି ଦର କହିଲେ ଶଙ୍ଖ ଅରି କହିଲେ ଚକ୍ର ଅର୍ଥ ଗୁଡା ଶଙ୍ଖ ଚକ୍ର ତ ଦିଶୁନି ବହିଛନ୍ତି ଏକା ଦର ଅରିକି କିନ୍ତୁ ତ ବଣରେ ବୁଲୁଛନ୍ତି ମାନେ ଶତ୍ରୁକୁ ଡରିକି ବୁଲୁଛନ୍ତି ଦର ହେଲେ ଭୟ ଅରି କହିଲେ ଶତ୍ରୁ ଶତ୍ରୁକୁ ଭୟ କରି ବୁଲୁଛନ୍ତି ହନୁମାନ କଥା ତୁ କେମିତି ଜାଣିପକାଇଲି ଶତ୍ରୁକୁ ଡରୁଛନ୍ତି ବୋଲି ନହେଲେ ଧନ ଜଣେ ଗନ୍ଧରିଥାନ୍ତେ
ଆଚର ରଖିବା ପାଇଁ କଥା ହଉଛି ତାଙ୍କ ଭିତରେ କଥା ବହି ଯାହା ତ ଦର ଅରିକି ଶଙ୍ଖ ଚକ୍ର ତ ଧରିନାହାନ୍ତି ବହିଛନ୍ତି ଏକା ଦର ଅରିକି ଶତ୍ରୁକୁ ଭୟ କରି ବୁଲୁଛନ୍ତି ନହେଲେ ଧନ ବାଣ କାହିଁ ଧରିଥାନ୍ତେ ଯିଏ ଭୟ ନ କରୁ ସେ ବାଟ ଧରିକିରି କେମିତି ଯିବ ତାହେଲେ ସେ ତ ପଳେଇଯିବ ତ ଅରି ଶତ୍ରୁ ସୁହୃନ୍ ମିତ୍ର ଆର୍ଯ୍ୟୁଦାସୀନ ଅରି ଉଦାସୀନ ସୁହୃନ୍ ମିତ୍ର ଅରି ଉଦାସୀନ ମଧ୍ୟସ୍ଥ ଦ୍ୱେଷ୍ୟ ଯିଏ ହିଂସା କରୁଛି ଯୋଗୀକି ବନ୍ଧୁଷୁ ଯିଏ ନିତ୍ୟାନ୍ତ ବନ୍ଧୁତା ତାର ବନ୍ଧୁ ଯିଏ ଆଉ ଜଣେ ଯୋଗୀ ସାଧୁଷୁ ଗୋଟେ ସାଧୁ ଲୋକ ପାପେଷୁ ଜଣେ ମହାପାପୀ ଏ ସବୁ ଗୁଡାକ ତାକୁ ଏକା ଭଳିଆ ଲାଗେ କାହାକୁ ଯୋଗାରୂଢ ବ୍ୟକ୍ତିକି ପରମାତ୍ମାରେ ସମାହିତ ହୋଇଥିବା ବ୍ୟକ୍ତିକି ସହନ ମିତ୍ରାର ବିଦାସୀନ ମଧ୍ୟସ୍ଥ ଦେଶ୍ୟ ବନ୍ଧୁଷୁ ସାଧୁସ୍ୱପି ଚ ପାପେଷୁ ସମବୁଦ୍ଧି ବିଶିଷ୍ୟତେ ସମାନ ବୁଦ୍ଧି ବିଶିଷ୍ଟ ଏ ସବୁ ଗୁଡାକ ତା ପାଇଁ ସମାନ ଶତ୍ରୁ ମିତ୍ର ମଧ୍ୟସ୍ଥ ବନ୍ଧୁ ଦ୍ୱେଷୀ ସାଧୁ ପାପୀ ସବୁଗୁଡାକ ତାକୁ ସମାନ ବୁଝିବ ଗୋଟେ ଯୋଗୀ କୋଉ ସ୍ତରରେ ଯାଇକିରି ଅଛି ଦେଖ ଭଗବାନଙ୍କ ସ୍ତରରେ ଅଛି ସେଇ ସ୍ତର ପର୍ଯ୍ୟନ୍ତ ଯୋଗୀ ପଳେଇଯାଏ ଯୋଗୀ ଜୁଞ୍ଜିତ ମାତ୍ମାନ ଯୋଗୀ ଯୋଗୀ ଜୁଞ୍ଜିତ ସତତମ ଆତ୍ମାନ ରହସ୍ୟ ସ୍ଥିତ ଏକାକୀ ଗତ ଚିତ୍ତାତ୍ମା ନିରାଶୀର ପରିଗ୍ରହ ଏ ବାକ୍ୟର ତାତ୍ପର୍ଯ୍ୟ ଯୋଗୀ ଜୁଞ୍ଜିତ ଜୁଞ୍ଜିତ ବୋଇଲେ ଯୋଗ ସାଧିବା ଜୁଞ୍ଜନ ଯୋଗ ସାଧିବାକୁ ଜୁଞ୍ଜନ କୁହାଯାଏ ଗତି କରିବାକୁ ଗମନ କରାଯାଏ ଖାଇବାକୁ ଭୋଜନ କରିବାକୁ ଭୋଜନ କୁହାଯାଏ ବା ଭୁଞ୍ଜନ କୁହାଯାଏ ବାନ୍ତି କରିବାକୁ ବମନ କୁହାଯାଏ ସେମିତିକା ଯୋଗ ସାଧିବାକୁ ଦବାକୁ ଦାନ କୁହାଯାଏ ସେମିତି ଯୋଗ ସାଧିବାକୁ ଜୁଞ୍ଜନ କୁହାଯାଏ ଯୋଗୀ ଜୁଞ୍ଜିତ ସତତମ ଯୋଗୀ ନିରନ୍ତର ବସି ଯୋଗ ସାଧନ କଲେ ଇସ୍ତରକୁ ପଳେଇବେ ସତତମ କେମିତି କଣ ହେବେ ଭଗବାନ କାଲିଠୁ ବତେଇବେ ବେଶୀ କଷ୍ଟ ହବନି ସେଗୁଡିକ କେମିତି ବସିବ କେମିତି କରିବ କଣ କରିବ ହେଲେ ସେ ଯୋଗର ଉଚ୍ଚ ସ୍ତରକୁ ଚାଲିଯିବ ଆସନ୍ତାକାଲି ଆଲୋଚନା କରିବା ସମୟ ବିଳମ୍ବିତ ହେଲାଣି ଏତିକିରେ ଆଜି କଥା ବିଶ୍ରାମ କରନ୍ତୁ ଡେରି ହେଇଗଲା କି ଟିକେ ଆଜି ହଁ ହଁ ତାହା ସମୟ ହେଇଗଲା ଭଜନ ତାଇ ଗୌ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଭଜନ ତାଇ ଗୌ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଜପ ହରେ କୃଷ୍ଣ ହରେ ରାମ ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌରୁ ହରି ବୋଲ ନିତାଇ ଗୌରୁ ହରି ବୋଲ ନିତାଇ ଗୌରୁ ହରି ବୋଲ